ସଂଶୋଧନ ତୁରନ୍ତ ପ୍ରତ୍ୟାହାର କରାଯାଉ। ଓଡ଼ିଶା ରେଗୁଲେସନ 2 1956 କୁ ସଂଶୋଧନ ତୁରନ୍ତ ପ୍ରତ୍ୟାହାର କରାଯାଉ। ପ୍ରତ୍ୟାହାର ନ କରିଲେ ନିଆଁ ଜଳିବ। ପ୍ରତ୍ୟାହାର ନ କରିଲେ ନିଆଁ ଜଳିବ। ଗ୍ରାମ ରେଗୁଲେସନ ଟୁ 1956 ସଂଶୋଧନ ପ୍ରତ୍ୟାହାର କରାଯାଉ। ଜୟ ପେସା, ଜୟ ପେସା, ଜୟ ପେସା। ଲୋକସଭା ନା ରାଜ୍ୟସଭା, ଲୋକସଭା ନା ରାଜ୍ୟସଭା, ଲୋକସଭା ନା ରାଜ୍ୟସଭା। ଓଡ଼ିଶା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟିର ସଭାପତି। ଆଜି ଦେଖନ୍ତୁ, ଆପଣମାନେ ଶୁଣିଥିବେ, 14/11/2023 ତାରିଖ ଦିନ ଓଡ଼ିଶା ସରକାର ତାଙ୍କର କ୍ୟାବିନେଟ୍ରେ ଯେଉଁ ଆମର ଓଡ଼ିଶା ରେଗୁଲେସନ 2 1956କୁ ଯେଉଁ ପ୍ରସ୍ତାବ, ଯେଉଁ ରେକମେଣ୍ଡେସନ ଦେଇଛନ୍ତି, ଯେଉଁଟାକି ସଂଶୋଧନ କରିବା ପାଇଁ, ସେଟାକୁ ଆପ୍ରୁଭାଲ ଦେଇଛନ୍ତି। ଆଉ ପରବର୍ତ୍ତୀ ସମୟରେ ସରକାର 16/11/2023 ତାରିଖ ଦିନ ତାହାକୁ ସ୍ଥଗିତ କରିଛନ୍ତି। ସ୍ଥଗିତ ମାନେ ଆମେ ଜାଣିପାରୁଛୁ ତାକୁ କି ଯେକୌଣସି ସମୟରେ ବି ତାକୁ ସେ ଆଇନରେ ପରିଣତ କରିପାରନ୍ତି। ସେଥିପାଇଁ ତାରି ପ୍ରତିବାଦରେ ଆଜି ଆମେ ଏଇ ର୍ୟାଲି ମାଧ୍ୟମରେ ଆମେ ଆଜି ସରକାରଙ୍କୁ ଜଣାଇବା ପାଇଁ ଆଜି ଏଇ ଆମେ ର୍ୟାଲି ମାଧ୍ୟମରେ ସବ୍ କଲେକ୍ଟର ଅଫିସ ଯାଉଛୁ। ଆଉ ତୁରନ୍ତ ସରକାର ଏଇ ଯୋଉ ପ୍ରସ୍ତାବ ଆଣିଛନ୍ତି, ଯୋଉ ରେକମେଣ୍ଡେସନ ଦେଇଛନ୍ତି, ଯୋଉ ସଂଶୋଧନ ବିଲ୍ ଆଣିଛନ୍ତି କିମ୍ବା ସଂଶୋଧନ କରିବା ପାଇଁ ଯାଉଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯଦି ସେ ଆଗାମୀ ଦିନରେ ପ୍ରତ୍ୟାହାର ନ କରନ୍ତି, ତାହେଲେ ପୁରା ସାରା ଓଡ଼ିଶାରେ ଏଇଟା ଆଦିବାସୀମାନଙ୍କର ସ୍ୱାର୍ଥ ଉପରେ ଆସୁଛି। ଆଦିବାସୀମାନଙ୍କର ଜମି ଜମା ଉପରେ ଯାହା ଆସୁଛି, ଯୋଉ ପ୍ରଭାବଟା ପଡୁଛି, ସେଥିପାଇଁ ଓଡ଼ିଶାର ସମୁଦାୟ ଯେତିକି ସିଡ୍ୟୁଲ ଏରିଆ ଅଛି, ସେ ସିଡ୍ୟୁଲ ଏରିଆରେ ଆଦିବାସୀ ତାତିବେ ଆଉ ଆଦିବାସୀ ତା ପାଇଁ ତୀବ୍ର ବିରୋଧ କରିବେ। ଆପଣମାନେ ଦେଖୁଥିବେ, ସମସ୍ତେ ବର୍ତ୍ତମାନ ପ୍ରତିକ୍ରିୟା କରିସାରିଲେଣି ଆଉ ସରକାରଙ୍କୁ ଦବାବ ଆଣିଲେନି, ଯାହା ପାଇଁ କି ସେ ସ୍ଥଗିତ ରଖିଛନ୍ତି। କିନ୍ତୁ ଆମେ ସ୍ଥଗିତ ନୁହଁ, ଆମେ ପ୍ରତ୍ୟାହାର ଚାହୁଁଛୁ। କି ଏଇ ଭାରତବର୍ଷର ହେଲେ ଆମେ ଆଦିବାସୀ କି ଆମେ ହେଲୁ ମୂଳବାସୀ, ଏ ଭାରତବର୍ଷର ଆମେ ମାଲିକ, ମାଲିକ ବୋଲି ଯେଉଁ ଆଜି ଆମର ବୀର ମହାପୁରୁଷ ମାନେ ଆଜି ପ୍ରମାଣ କରି ଦେଖେଇଛନ୍ତି, ଯାହାଫଳରେ ଆଜି ବ୍ରିଟିଶ ଦୟାଳୁ ମନୋଭାବ ଦେଖେଇକିନା ଆଦିବାସୀ ଉପରେ ଯେଉଁ ଆଇନ ତାଙ୍କୁ ସହଯୋଗ କରିବାର, ତାଙ୍କର ସୁରକ୍ଷା ଦେବାର, ଆଜି ଯେଉଁ ପ୍ରୋଟେକ୍ସନ୍ ଦେବାର ଆଇନ ଯେଉଁ ତିଆରି କରିଛନ୍ତି, ତାହାକୁ ଆଜି ଓଡ଼ିଶା ସରକାର ଆଜି ଯେଉଁ ତାଙ୍କର ଯେଉଁ ବଢ଼ିଆ ଆଗରେ ଯେମିତି ଲଢ଼େଇ ଚାଲିଥିଲା ବ୍ରିଟିଶ ସାଙ୍ଗରେ, ସେଇ ଭଳିଆ ଏଠି ଧନୁ ତୀର ଚାଲିବ। ଏଠି ଧନୁ ତୀର ଚାଲିବ ଆଉ ହଳକାଟ ଷ୍ଟାର୍ଟ ହବ। ଆଦିବାସୀ ଘରେ ଯଦି ରହିଛନ୍ତି, ସେ କାହାକୁ ମାନିବା ଦରକାର ନାହିଁ ଆଜି। ତେଣୁକରି ଆଜି ଓଡ଼ିଶା ସରକାର ଯେମିତି ସମ୍ବିଧାନକୁ ମାନୁନି, ପେସା ଆଇନକୁ ମାନୁନି, ଆଜି କୌଣସି ନିୟମକୁ ମାନୁନି, ଆଜି ଦାଦାଗିରି ହିସାବରେ ସେ ଚାଲିଛି, ସେ ଦାଦାଗିରି ବି ଆଦିବାସୀ ଦେଖାଇବେ ଦିନେ। ହଁ, ଖବରକାଗଜରେ ଦେଖିଥିବେ ଯେ ଆମର ରେଗୁଲେସନ୍ ଟୁକୁ ମାନେ ସଂଶୋଧନ କରିବାକୁ ଯାଉଛନ୍। କ୍ୟାବିନେଟ୍ରେ ବି ପାସ୍ ହେଇଯାଇଛି, ଯାହା ଆମେ ପେପର ମାଧ୍ୟମରେ ଜାଣିପାରିଲୁ। ଆଜି ଆପଣମାନେ ଦେଖନ୍ତୁ, ଏହି ଜମି ପାଇଁ ଆମର ପୂର୍ବପୁରୁଷମାନେ, ଆଦିବାସୀ ଯେଉଁମାନେ କି ବିର୍ସା ମୁଣ୍ଡା ହେଲା, ତିଲକା ମାଝୀ, ସିଧୁ କାନୁ, ଲଢ଼େଇ କରିକି ଅଂଗ୍ରେଜର ହାତରୁ ଛଡ଼େଇକି ଆମକୁ ଯେଉଁ ଅଧିକାର ଦିଆ ହେଇଥିଲା, ସେ ଅଧିକାର ଗୁଡ଼ା ବି ଆମର ସମ୍ବିଧାନରେ ରଖାଗଲା। ଆଜକୁ 75 ବର୍ଷ ହେଲାଣି, କିନ୍ତୁ ଆଦିବାସୀମାନଙ୍କର ଯେଉଁ ହକ୍ ଅଧିକାର ଅଛି, ତାକୁ ବି ଏମାନେ ପୁରାପୁରି ଭାବରେ ଦେଇନାହାନ୍ତି। ଆଉ ଦିନକୁ ଦିନ ଆମକୁ ମାରଣା ନୀତି ଅବଲମ୍ବନ କରିକି ଆମକୁ ମାରି ଚାଲିଛନ୍ତି, ଭିଟା ମାଟିରୁ ହଟେଇ ଦେଉଛନ୍ତି। ଆଜି ଆପଣ ଦେଖନ୍ତୁ, ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା, ଏ ଜମିଟା ଆଦିବାସୀମାନଙ୍କର ଜମି, 99 ଇୟର୍ସର ଲିଜ୍ ହେଇଥିଲା। ସେ ଲିଜ୍ ଖତମ ହେଲା ପରେ ବି ଆଜି କି ପ୍ରକାର ଚାଲିଛି, ଆମେ ଜାଣିପାରୁନୁ ଆଦିବାସୀମାନେ। That means ଆମର ଆଦିବାସୀମାନଙ୍କୁ ତମେ ଜଙ୍ଗଲରେ ପଠାଇ ଦେଉଛ, ଜଙ୍ଗଲକୁ ଅମ୍ବାନୀ ଆଦାନୀ ହାତରେ ଟେକି ଦେଉଛ। ଆମେ ଲୋକ ରହିବେ କୋଉଠି? ବିସ୍ଥାପତି ଆମକୁ ମାରଣ ନୀତି ଅବଲମ୍ବନ କରି ଆଦିବାସୀକୁ, ଭାରତରେ ଯେଉଁମାନେ ମୂଳବାସୀ, ତାଙ୍କୁ ସମାପ୍ତ କରିବାର ତମର ଚକ୍ରାନ୍ତ ଅଛି। ଆପଣ ଏଠି ଜାଣିପାରୁଛନ୍ତି। ପୁଣି ଯେଉଁ ରେଗୁଲେସନ୍ 2 1956, ଏଇଟା ଗୋଟେ ସମ୍ବିଧାନିକ ଅଧିକାର, ପେସା ଆଇନ ସମ୍ବିଧାନ ଅଧିକାର। ଆଉ ଗୋଟେ ଟିଏସିରେ ଏମାନେ ଗୋଟେ ବାହାନାବାଜି ଲଗାଉଛନ୍ତି। ଯେଉଁ ନେତା, ବିଧାୟକ ମାନେ ଅଛନ୍ତି, ମନ୍ତ୍ରୀମାନେ ଟିଏସି ମେମ୍ବର ଆଜି ତାଙ୍କୁ ଆମେ କହିବାକୁ ଚାହୁଁ, ତମେ ସମ୍ବିଧାନ ପଢ। 75 ବର୍ଷ ହେଲା ତମେ ସମ୍ବିଧାନର ଦ୍ୱାହି ଦେଇକି ତମେ ପାର୍ଲାମେଣ୍ଟ ଆସେମ୍ବଲିରେ ବସୁଛ। କ'ଣ ଦେଖୁଛ ତମେ? କ'ଣ ଦେଖୁଛ? ସମ୍ବିଧାନ ତମେ ପଢିନ। ଆଜି କହୁଛ, ମୁଁ ସମ୍ବିଧାନକୁ ତ ସାକ୍ଷୀ ଦେଇକି କହୁଛି, ମୁଁ ସବୁ ସମ୍ବିଧାନ ଆଚରଣ ପାଳନ କରିବି। କିନ୍ତୁ ଆଜି ଦେଖିବାକୁ ଗଲେ ଆଜି ସମ୍ବିଧାନର ଖିଲାପ ତମେ କରୁଛ। 75 ବର୍ଷ ହେଲାଣି, ଆଜି ଆଦିବାସୀକୁ ନ୍ୟାୟ ଦେଇନାହ। ଆଜି ଜଙ୍ଗଲ ଉଡ଼େଇଦେଲ, ପରିବେଶ ନଷ୍ଟ କରିଦେଲ। ଆଦିବାସୀ ଦାଣ୍ଡର ଭିକାରୀ ହେଇକି ଚାଲୁଛନ୍ତି, ପଲ୍ୟୁସନ ଖାଉଛନ୍ତି। ଓଡ଼ିଶା ସରକାର, ତମେ ବୁଝିବାର କଥା, ଆଜି ପ୍ରକୃତିକୁ ବଞ୍ଚାଇକି ରଖିଛି ତ ଆଦିବାସୀ ବଞ୍ଚାଇଛି, କେହି ବଞ୍ଚେଇ ନାହାନ୍ତି। ଆଜି ଆପଣ ରାଉରକେଲାରେ ଦେଖନ୍ତୁ, ଏଇଟା ଗୋଟେ ଜଙ୍ଗଲ ଏରିଆ ଥିଲା ଯେତେବେଳେ ଫ୍ୟାକ୍ଟ୍ରି ହେଇନଥିଲା। ଗଛ କାଟିଲ, ଡେଭଲପର ନାଁରେ ପଲ୍ୟୁସନ କଲ। ଲୋକ କ'ଣ କି କି ବେମାରରେ ମୃତ୍ୟୁବରଣ କଲେ। Heart attack, blood pressure, diabetes, ଏଗୁଡ଼ା ବେମାର ଗୁଡ଼ା ଅଛି। ଆଜି ପ୍ରାକୃତିକ ରକ୍ଷାକାରୀ ହେଲେ ଆଦିବାସୀ। ନବୀନ ସରକାର, ତମେ ଜାଣିକି ରଖ ଯେ ଆଜି ଆଦିବାସୀ ମାନେ ଜଳ ଜଙ୍ଗଲକୁ ବଞ୍ଚେଇଛନ୍ତି ବୋଲି ତମେ ଅକ୍ସିଜେନ ପାଉଛ, ନହେଲେ ଖତମ ହେଇଯାଉଛି।